ବର୍ତ୍ତମାନ ସମୟର ସବୁଠାରୁ ବଡ ଖବର ବାଂଲାଦେଶ ସୀମା ଦେଇ ଭାରତରେ ପଶୁଥିଲେ ଚୀନ ନାଗରିକ ଧରିଲେ ବିଏସ୍ଏଫ୍ ଯବାନ ତେବେ ଆସନ୍ତୁ ଦେଖିବା କଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇଦିଅନ୍ତୁ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ବାଂଲାଦେଶର ସୀମାନ୍ତ ଓ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରୁ ଜଣେ ସନ୍ଦିଗ୍ଧ ଚୀନ ନାଗରିକଙ୍କୁ ଅଟକ ରଖିଥିଲେ ଅଭିଯୋଗ ହୋଇଛି ଯେ ଏହି ଚୀନ ନାଗରିକ ଅନ୍ତର୍ଜାତୀୟ ସୀମା ପାର କରି ଭାରତରେ ବେଆଇନ ଭାବେ ପ୍ରବେଶ କରିଛି ଅଧିକାରୀମାନେ କହିଛନ୍ତି ଯେ ଗୁରୁବାର ସକାଳେ ଚୀନ ନାଗରିକ ଜଣକ ମାଲଦାର ମାଣିକ ଚକକୁ ଲାଗିଥିବା ଭାରତ ବାଂଲାଦେଶ ସୀମାବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରୁଥିବା ବେଳେ ସେଠାରେ ଡ୍ୟୁଟିରେ ଥିବା ବିଏସ୍ଏଫ୍ର ଯବାନ ତାଙ୍କ ସନ୍ଦେହଜନକ ଗତିବିଧି ଦେଖିବା ପରେ ତାଙ୍କୁ ଅଟକ ରଖିଥିଲେ ତାଙ୍କ ପାଖରୁ ଏକ ଲ୍ୟାପଟପ୍ ଏବଂ ବାଂଲାଦେଶ ଭିସା ସହିତ ଚାଇନାର ପାସପୋର୍ଟ ମଧ୍ୟ ଜବତ କରାଯାଇଛି ପ୍ରାଥମିକ ପଚରାଉଚରା ପରେ ବିଏସ୍ଏଫ୍ ତାଙ୍କୁ ମାଣିକ ଚକ ପୋଲିସ ଷ୍ଟେସନକୁ ସ୍ଥାନାନ୍ତର କରିଛି ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ ଗିରଫ ହୋଇଥିବା ଚୀନର ନାଗରିକଙ୍କ ନାମ ଫୋନ୍ ଜୁନ୍ ସେ ବର୍ତ୍ତମାନ ମାଣିକ ଚକ ପୋଲିସ ଷ୍ଟେସନରେ ଅଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି ସେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଭାରତ ଆସିବାକୁ ଚେଷ୍ଟା କରିଥିଲେ ସେ ନେଇ ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସି ମଧ୍ୟ ତାଙ୍କୁ ପଚରାଉଚରା କରୁଛନ୍ତି ଉଲ୍ଲେଖନୀୟ ଯେ ବର୍ତ୍ତମାନ ସୀମା ବିବାଦକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି ଏଭଳି ପରିସ୍ଥିତିରେ ଚୀନ ନାଗରିକଙ୍କୁ ବାଂଲାଦେଶ ସୀମାରୁ ଗିରଫ କରାଯିବା ପରେ ଅନେକ ପ୍ରଶ୍ନ ଉଠିଛି ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବାଂଲାଦେଶ ସୀମା ଦେଇ ଭାରତରେ ପଶୁଥିଲେ ଚୀନ ନାଗରିକ ଧରିଲେ ବିଏସ୍ଏଫ୍ ଯବାନ ତେବେ ଏହାପରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି କ'ଣ ରିପୋର୍ଟ ସାମ୍ନାକୁ ଆସିବ ତାହାର ଟିକିନିକି ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିନ୍ତ କରନ୍ତୁ ସେ ପର୍ଯ୍ୟନ୍ତ ମୁଁ ରହିଲି ନମସ୍କାର।